କିଏ ପୁଅକୁ ହରାଇଲା, କିଏ ଭାଇକୁ, ଆଉ କିଏ ହରାଇଲା ନିଜ ଜୀବନ ସାଥୀକୁ। କିନ୍ତୁ ଏ ଦେଶ ହରାଇଲା ଜଣେ ବୀର ଯବାନଙ୍କୁ। ଦେଶର ସେବା କରୁ କରୁ ପ୍ରାଣ ହରାଇଲେ ଭାରତ ମାଆର ଏ ସୁପୁତ୍ର। ଢେଙ୍କାନାଳ ଭୁବନ ବ୍ଲକ ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ସିକିମ୍ରେ ଶହୀଦ ହୋଇଛନ୍ତି 30 ବର୍ଷୀୟ ଏ ଓଡ଼ିଆ ପୁଅ। ତାଙ୍କ ଡାକନା ଥିଲା ବୀର। ସିକିମ୍ରେ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ଥିବାବେଳେ ସେ ବୀରଗତିପ୍ରାପ୍ତ ହୋଇଛନ୍ତି। ସେନା ପକ୍ଷରୁ ଏ ଖବର ପାଇବା ପରେ ପରିବାରରେ କାନ୍ଦ ବୋବାଳି, ଗାଁ ସାରା ଖେଳି ଯାଇଛି ସନ୍ନାଟା। କୋଉଠି ରଖିଛୁ ମୋ ବାପାକୁ ଆଣି ଦେଖେଇ ଦିଅ, ମୁଁ ଗଲା ଜନ ସେବା କରିବ ବୋଲି। ଦୁଃଖ ମୋର କେତେ ମାଡ଼ି ଆଇଲା ଦୁଃଖ ଉପରେ ରେ। ଆରେ ପୁଅ, କାଲି ମୁଁ ଯାଇଥିଲି ବିଲକୁ, ମୁଁ ଆସିଲି 11:30 ହବ। ମୋତେ ଟିକେ ପାଣି ଦେଲେ ଆଉ ଖାଲି କାନ୍ଦିଲେ, ଆଉ କିଛି କହୁନାହାନ୍ତି। ମୁଁ କହିଲି କ'ଣ ଲୁଚଉଛ ମୋତେ କହୁନ, ମୋର ଟିକେ ହାର୍ଟ ଦୁର୍ବଳ। ଏ ଶୁଣିଲାଠୁ କାଲିଠୁ ଏମିତି ହେଉଛି। ଆଶା ଥିଲା ଆଜି ମୁଁ ସକାଳେ କୀର୍ତ୍ତନ କରୁଥିଲୁ, ଭଗବାନଙ୍କୁ ଡାକୁଥିଲୁ, ଭଣଜା ଆମର ସୁରୁଖୁରୁରେ ଫେରି ଆସିବ ବୋଲି। ପରିସ୍ଥିତି ଭଗବାନଙ୍କ ହାତରେ କାହାର ହାତ ନାହିଁ, ତା ଇଚ୍ଛା ତାହା ଯିଏ କରିବା କଥା କରିବ। ଆମ ଭାଗ୍ୟରେ ତ ଏଇଆ ଅଛି, ଆମେ କ'ଣ କରିବୁ ଆଉ କ'ଣ କହିବା। ହୃଦୟ ଫାଟିଯାଉଛି ଭଣଜା ସକାଶେ। ଘର କାନ୍ଥରୁ ଲିଭି ନାହିଁ ବିଭାଘର ଲେଖା। ମାତ୍ର 7 ମାସ ତଳେ ଚଳିତ ବର୍ଷ ଫେବୃଆରୀ 11 ତାରିଖରେ ଲୋପା ମୁଦ୍ରାଙ୍କୁ ବିବାହ କରିଥିଲେ ସରୋଜ। ପଶ୍ଚିମବଙ୍ଗରେ ପୋଷ୍ଟିଂ ଥିବା ସରୋଜଙ୍କର 8 ମାସରେ ସିକିମ୍କୁ ବଦଳି ନିର୍ଦ୍ଦେଶ ଆସିଥିଲା। ଘରକୁ ପୁଣି ଛୁଟିରେ ଆସିଥିଲେ, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଥିଲେ। 7 ମାସ 4 ତାରିଖରେ ଘରୁ ଯାଇ ସିକିମ୍ରେ ସେନାରେ ଯୋଗ ଦେଇଥିଲେ। 2012 ସେପ୍ଟେମ୍ବର 7 ମାସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ ସରୋଜ। ଏବେ ହାବିଲଦାର ଭାବେ ସିକିମ୍ରେ ଟ୍ରେନିଂରେ ଥିଲେ। ହଁ, ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲୁ, ଆମେ ସାଙ୍ଗ ହୋଇ ସବୁ ତାରିଣୀ ଯାଇଥିଲୁ ବୁଲିବାକୁ। ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ ସେ ନେଇ ଆଠଗଡ଼ରେ ଛାଡ଼ି ଦେଇ ଆସିଲା। ସକାଳୁ ସକାଳୁ ଆସିକିନା ପୁଣି ମୋ ସାନ ଭଉଣୀକି ନେଇଥିଲା ତା ଗାଁକୁ ଛାଡ଼ିବା ପାଇଁ। ଅଗଷ୍ଟ ମାସରେ ଆସିଥିଲେ, ସେପ୍ଟେମ୍ବର 6 ତାରିଖରେ ଘରୁ ଯାଇଥିଲେ। ସପରିବାର ସବୁ ଘଟଗାଁ ତାରିଣୀ ଗୋଟିଏ ଆମର ମାନସିକ ଥିଲା, ସପରିବାର ଯାଇକିନା ସେଠି ଆମର ମାନସିକ ପୂରଣ କରିକିନା ଆମେ ଆସିଥିଲୁ। ଏବଂ 7 ମାସ 6 ତାରିଖରେ ସେ ଘରୁ ଯାଇଥିଲେ, ସାଙ୍ଗସାଥି ତାର ଯାଇଥିଲେ, ତାକୁ ଷ୍ଟେସନରେ ଛାଡ଼ିକିନା ଆସିଥିଲେ। ମଙ୍ଗଳବାର ଦିନ କଥା ହେଇଥିଲୁ ଦିନବେଳେ, ଏବଂ ଘରକୁ 10:00 ବି ସେ ଫୋନରେ କଥା ହେଇଥିଲେ। ବୁଧବାର ସକାଳେ ସିକିମ୍ରେ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ସେନାର ଯବାନମାନେ ନିୟୋଜିତ ଥିବାବେଳେ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ସେନାର 2ଟି ଗାଡ଼ି ସହ ଭାସିଗଲେ 23 ଜଣ ଯବାନ, ସେମାନଙ୍କ ମଧ୍ୟରେ ଥିଲେ ସରୋଜ। ମଙ୍ଗଳବାର ରାତିରେ ବଡ଼ ଭାଇ ମନୋଜଙ୍କୁ ଫୋନ୍ କରି ବନ୍ୟା ସ୍ଥିତି ସମ୍ପର୍କରେ କହିଥିଲେ। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଠିକ୍ ଭାବେ ହୋଇପାରୁନଥିବା ସୂଚନା ଦେଇଥିଲେ। ଅଳ୍ପ କିଛି ସମୟ କଥା ହେଲେ, ପରଦିନ ସକାଳେ କଥା ହେବାକୁ କହି ଫୋନ୍ କାଟିଦେଲେ, କିନ୍ତୁ ସକାଳୁ ଆଉ ଲାଗିଲାନି ଫୋନ୍। ପରେ ବନ୍ୟାରେ ଯବାନମାନେ ଭାସିଯାଇଥିବା ଖବର ଟିଭିରେ ଦେଖିଲେ ପରିବାର ଲୋକେ। ଗାଁରେ ତାଙ୍କ ଫେରିବା ପାଇଁ ପୂଜାର୍ଚ୍ଚନା କୀର୍ତ୍ତନ ଚାଲିଥିଲା, କିନ୍ତୁ ଗୁରୁବାର ଆସିଲା ଅଶୁଭ ଖବର। ତାଙ୍କର ପାର୍ଥିବ ସ୍ତରରେ ମଧ୍ୟ ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତା'ର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ, ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ଆମେ ନିଶ୍ଚିତ ଭାବରେ ଦେବୁ। କାଦୁଅ ପାଣି ଓ ଆବର୍ଜନାର ଏ ସ୍ରୋତ ଯେତେବେଳେ ପାହାଡ଼ରୁ ଓହ୍ଲାଇଲା, ସିକିମ୍ରେ ଖେଳାଇଲା ବିନାଶ ଲୀଳା। ଅନ୍ୟ ନିଖୋଜ ଯବାନଙ୍କ ସନ୍ଧାନ ପାଇଁ ଅଭିଯାନ ଚଳାଇଛି ଭାରତୀୟ ସେନା। ଢେଙ୍କାନାଳ କାମାକ୍ଷାନଗରରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।